ଦେଖନ୍ତୁ, ଆମେ ଆପଣଙ୍କୁ ଯାହା ପୁରା କାହାଣୀ ଆମେ ଦେଖିଲୁ, ସରୋଜକୁ କୋଉଭଳି ଭାବରେ ଡାକିଥିଲେ, ତାକୁ 5 ଲକ୍ଷ ଟଙ୍କା ଯାଚୁଥିଲେ, ତାର ବିଭିନ୍ନ ଟେଷ୍ଟ କରୁଥିଲେ, ତା ପୂର୍ବରୁ ମନ୍ତ୍ରୀଙ୍କର ବୟାନ, ସବୁକୁ ଦେଖିଲା ପରେ ଜଣାପଡ଼ୁଥିଲା ଯେ ଅରୁଣ ବୋଥ୍ରା ମନ୍ତ୍ରୀ ଅରୁଣ ସାହୁଙ୍କୁ ଏବଂ ମୋ ସରକାରକୁ ବଞ୍ଚାଇବା ପାଇଁ କିଛି ଗୋଟେ ନୂଆ ନାଟକ କରିବେ। ଯେଉଁ ନାଟକ ଆମେ ଆଶା କରୁଥିଲୁ ସେଇ ନାଟକ ଆଜି ହେଇଛି। ଏଥିରେ ହତ୍ୟାକାରୀ ଧରା ପଡ଼ିନି, ହତ୍ୟାକାରୀ କିଏ, କିନ୍ତୁ ଏ ଆଉ ଜଣଙ୍କୁ ଧରିକିରି ୟା ଉପରେ ଜବନିକା କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଓଡ଼ିଶାବାସୀ ଜାଣିସାରିଲେଣି। କୌଣସି ଓଡ଼ିଶା ଲୋକ ଏ କଥାକୁ ବିଶ୍ୱାସ କରିବାକୁ ରାଜି ନୁହଁ ଯେ ଆପଣ ଯାହାକୁ ଧରିଛନ୍ତି ସିଏ ହତ୍ୟାକାରୀ ବୋଲି। ସିଏ ତ 8 ଦିନ ତଳେ ବୁଲୁଥିଲା, କହୁଥିଲା ଯେ ହତ୍ୟା କରିବ, ସିଏ ତାର ଲୁଚିକିରି ବୁଲିବ, ହତ୍ୟାକାରୀଟା ହତ୍ୟା କରିଦେଇକିରି ଆପଣଙ୍କ ପାଖରେ ରହିଲା। ଆପଣ ଯେଉଁଭଳି ଭାବରେ ନାଟକ କରୁଛନ୍ତି, ମୁଁ ପ୍ରଶ୍ନ କଲି ଆପଣ ଯେଉଁ କହୁଥିଲେ ଆପଣଙ୍କର ବୁଦାମୂଳେ ଥିଲା ତାର ସବୁ, ଆଉ ଡମ୍ପ ସ୍କ୍ୱାଡ଼ କ'ଣ କରୁଥିଲା, ଯେତେ ପୋଲିସ ଅଫିସର ଆପଣଙ୍କର ଥିଲେ ସେମାନେ ସେଠି କ'ଣ କରୁଥିଲେ, ଆପଣଙ୍କର ଏସ୍ପି ଡିଏସ୍ପି ଆଇଆଇସି ଯେଉଁମାନେ ଥିଲେ ସେମାନେ କ'ଣ କରୁଥିଲେ, ସେମାନେ କିଛି ଜାଣିପାରିଲେନି, ଆପଣ ଏକୁଟିଆ ଜାଣିଦେଲେ, ସେଇଠି ସବୁ କଥା ଥିଲା ସେମାନେ ଜାଣିପାରୁନଥିଲେ, ତାମାନେ ସେମାନେ ଅପାରଗ, ଆପଣ ଏକୁଟିଆ ପାରିଲା ବାଲା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ମିଶିକିରି ଘୋଡ଼ଉଛନ୍ତି, କ'ଣ ଘୋଡ଼ଉଛନ୍ତି ତାକୁ ପ୍ରମାଣିତ କରନ୍ତୁ, ସେଥିପାଇଁ ଆମେ ଦାବି କରୁଛୁ ସିବିଆଇ ତଦନ୍ତ। ପାଇଲା ନାହିଁ, ଆପଣ ଗୋଟେ ନାଟକ ଥୋଇ ଦେଇଛନ୍ତି, ଏଥିରେ ପ୍ରାମାଣିକତା କ'ଣ ଅଛି? ଗୋଟିଏ ବି ପ୍ରାମାଣିକତା ଥୋଇପାରିଲେ କି? ଗୋଟିଏ ବି ପ୍ରାମାଣିକତା ଥୋଇଲେ ଆପଣ କହୁଛନ୍ତି ତାର ଡ୍ରେସ୍ରେ ଲାଗିଛି ଅମକ ସମକ, କାହିଁ ଆପଣଙ୍କର ତ ମନ୍ତ୍ରୀ ଯେତେବେଳେ ମନ୍ତ୍ରୀ ବୟାନ ଦେଇଥିଲେ ସେ ତ ମନା କଲେ ଯେ ନାଇଁ ଏଥିରୁ କିଛି ଜଣାପଡ଼ୁନି।